ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, କିଛି ଗୋଟେ କୁହନ୍ତି, ମାନେ ତମେ ଧର କାହାକୁ ଭଲ ପାଉଛ ତ ତାକୁ ସେମିତି ହାର୍ଟଲି ଲଭ୍ କର। ଯାହା ପାଖରେ ରାଗ, ରୁଷା, ସ୍ନେହ, ମମତା, ଭଲ ପାଇବା ଆଉ ତା ନିଜଠୁ ଅଧିକ ତମକୁ ଭଲ ପାଉଥିବ, ଗୋଟେ ସେମିତିଆ ପିଲା ଦେଖିକି ଭଲ ପାଅ, ଯିଏକି ମାନେ ତୁମକୁ ସବୁଥିରେ ସପୋର୍ଟ କରୁଥିବ। ତମେ ଚାହୁଁଛ ମାନେ ଭିଡ଼ିଓ ବନେଇବା ପାଇଁ, ସେ ତୁମକୁ ସପୋର୍ଟ କରିବ, ହଁ ତୁ ଭିଡ଼ିଓ ବନା। ତୁମେ ଚାହୁଁଥିବ ତୁମେ ଟିଚରସିପ୍ ବା ଲେକ୍ଚରସିପ୍ କରିବା ପାଇଁ, ହଁ ସେ ତୁମକୁ ସପୋର୍ଟ କରିବ। ସେମିତିଆ ପିଲା ଦେଖିକି ଭଲ ପାଅ। ମୁଁ ଏଇଟା ସମସ୍ତଙ୍କୁ କହୁଛି, ପୁଅ ଝିଅ ସମସ୍ତଙ୍କୁ କହୁଛି, କାହାର ଇଚ୍ଛାକୁ ମାରନ୍ତୁନି। ଯଦି ଆପଣଙ୍କର ଇଚ୍ଛା ଅଛି ଗୋଟେ ଆଉ ଗୋଟେ କିଛି ଗୋଟେ ସ୍କିଲ୍ ଅଛି ଆପଣଙ୍କ ପାଖରେ, ମାନେ ସମସ୍ତେ ତ ପାଠ ପଢ଼ାକୁ ନେଇକି ସମସ୍ତେ ଯଦି ଚାକିରି କରିବେ, ଚାଷ କରିବ କିଏ ଭାଇ? ଆଉ ଯଦି ଆମ ପୃଥିବୀରେ ଯଦି ଚାଷ ନଥାନ୍ତା, ତାହେଲେ ଆମେ ମାନେ ବଞ୍ଚନ୍ତେ କେମିତି? ଚାଷୀ ଯଦି ଚାଷ ନ କରିବେ, ଯଦି ସମସ୍ତେ ଯଦି ରୋଜଗାରିଆ ହେଇଯିବେ, ତାହେଲେ ଆମେ ଖାଇବା କ'ଣ, ବଞ୍ଚିବା କେମିତି? ଯିଏ ଚାଷ କରୁଛି ସେଇଟା କେବେ ଭୁଲ କାମ ନୁହେଁ କି ସେ ଗୋଟେ ଖରାପ କାମ କରୁନି। ଯେମିତି ମୁଣ୍ଡ ନୁହେଁ କେମିତି କହିବେ ମୁଁ ଚାଷୀ, କି କୋଉ ଛୁଆକୁ ପଚାରିଲେ ତୋ ବାପା କ'ଣ କରୁଛନ୍ତି, ମୋ ବାପା ଚାଷ କାମ କରୁଛନ୍ତି, ମନ ଦୁଃଖ କରି କହିବ, ସେଇଟା ନୁହେଁ। ଗୋଟେ ପ୍ରାଉଡ୍ ଫିଲ୍ କର ଯେ ତୁମେ ମାନେ ଧାନ ଦେଲେ ଆଉ କେହି ଲୋକ ତାକୁ ଚାଉଳ କରିକି ଖାଇକି ବଞ୍ଚୁଛି, ଏଥିପାଇଁ ତୁମେ ପ୍ରାଉଡ୍ ଫିଲ୍ କର। କାହା ପାଇଁ ତୁମେ ଜଣଙ୍କ ଜୀବନ ତୁମେ ବଞ୍ଚେଇ ପାରୁଛ। ତ ସେମିତି ମୁଁ କହୁଛି, ଯିଏ ଯାହାକୁ ଭଲ ପାଉଛ ଭଲସେ ଭଲ ପାଅ, ହାର୍ଟଲି ଲଭ୍ କର ଆଉ ସବୁଥିରେ ସପୋର୍ଟ କର। ତମେ ଯଦି ତାଙ୍କୁ ବି ସପୋର୍ଟ କରିବ, ସେ ବି ତୁମକୁ ସପୋର୍ଟ କରିବେ। ସପୋର୍ଟ ତ ନିହାତି ଦରକାର, କାହିଁକି ନା ବ୍ୟାକବୋନ୍ ଯଦି କାହାର ଗୋଟେ ବି, ସେ ଭାଇ ହଉ କି ବାପା ହୁଅନ୍ତୁ କି ମା ହୁଅନ୍ତୁ କି ନିଜର ଲଭ୍ ହଉ, ହଜବେଣ୍ଡ ହୁଅନ୍ତୁ କି ୱାଇଫ୍ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯଦି ଆପଣଙ୍କ ବ୍ୟାକବୋନ୍ ଯଦି ଆପଣଙ୍କୁ ସପୋର୍ଟ ଦେବେ ନା, ତାହେଲେ ଆପଣ ଯୋଉଠି ନଇଁ ପଡୁଥିବେ ସେଇଠି ଉଠିକି ଆପଣ ଷ୍ଟ୍ରଙ୍ଗ ହେଇକି ଯିବେ। କାହିଁକି ନା ନିହାତି ଭାବରେ ବ୍ୟାକବୋନ୍ ନିହାତି ଦରକାର। ଗୋଟେ ଆମର ଯଦି ସ୍ପାଇନାଲଟା, ଆମର ଯଦି ସ୍ପାଇନାଲଟା ଭାଙ୍ଗି ଯାଉଛି, ତାହେଲେ ଆମେ ନଇଁ ପଡୁଛନ୍ତି। ଯଦି ଆମର ମେରୁଦଣ୍ଡଟି ଯଦି ଆମର ଠିକସେ ଥିବ, ତାହେଲେ ଆମେ ସବୁ କାମ କରିପାରିବା। ଯଦି ଆମ ମେରୁଦଣ୍ଡଟି ଭାଙ୍ଗି ଯାଉଛି, ତାହେଲେ ଆମେ ନଇଁ ଯାଉଛନ୍ତି। ତ ସେଇ ମେରୁଦଣ୍ଡ ହେଉଛି କେହି ନା କେହି ଜଣେ ଆମ ବ୍ୟାକବୋନ୍ ରହିବା ଦରକାର। ବ୍ୟାକବୋନ୍ ହେଇକି ରହିଲେ ଆମେ ଯୋଉ କାମ କରୁଛନ୍ତି ଆମକୁ ଇନ୍ସପାୟାର ଲାଗିବ। ଇନ୍ସପାୟାର କରିବା ପାଇଁ କେହି ଜଣେ ଦରକାର। ସେମିତି ନିଜ ଲୋକ ବାଛନ୍ତୁ। ଯଦି ଘରେ କେହି ସପୋର୍ଟ କରୁନାହାନ୍ତି ଗୋଟେ ଛୁଆକୁ ପଢିବା ପାଇଁ କି କୌଣସି କ୍ଷେତ୍ରରେ, ତାହେଲେ ସେ ଯାହାକୁ ଲଭ୍ କରୁଛି ସିଏ ତ ତାକୁ ଆଟଲିଷ୍ଟ ସପୋର୍ଟ କରୁ, ତୁ ପଢ, ଯାହା ହବ ମୁଁ ତତେ ଦେଖିବି। ଏମିତି ଭାଇ ସପୋର୍ଟ ଦରକାର। ଆଉ ଗୋଟେ ପିଲା ଏମିତି ଭଲ ପାଅ ଯିଏ ତୁମକୁ ସବୁଠୁ ଭଲ ପାଉଥିବ, ମାନେ ତା ଫ୍ୟାମିଲି ତମ ଫ୍ୟାମିଲି, ମାନେ ତମକୁ କେବେ ଫିଲ୍ ହଉନଥିବେ ଯେ ତମେ ଗୋଟେ ପିଲାକୁ ଭଲ ପାଇକି ଭୁଲ କରିଛ। ମୁଁ କହିବାର ଏତେ ସବୁ ଏତେ ସାରା କଥା କହିବାର ରିଜନଟା ଥିଲା ଏଇଟା, ମାନେ ତୁମେ ଭଲ ପାଇକି କେବେ ଯେମିତି ନ କୁହ ମୁଁ ତମକୁ ଭଲ ପାଇକି ମୁଁ ପସ୍ତଉଛି, ମୁଁ ହଇରାଣ ହଉଛି। ଏଇଟା ଯେମିତି କେବେ ମୁଁ କାହା ମୁହଁରୁ ନ ଶୁଣିବାକୁ ଚାହୁଁଛି। ଭଲ ପାଅ, ଗୋଟେ ଭଲ ପିଲା ଦେଖି ଭଲ ପାଅ, ତୁମର ସବୁ କଥାକୁ ସିଏ ବୁଝିବେ, ତାଙ୍କର ସବୁ କଥାକୁ ତୁମେ ବୁଝିବ। ବାସ୍ ଏତିକି କଥା। ମୋ ଭିଡ଼ିଓଟି ଯଦି ଭଲ ଲାଗିବ ଆପଣମାନଙ୍କୁ, ଆପଣମାନେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।